ହାଇ ସାଙ୍ଗମାନେ କେନ୍ତା ଅଛ? ଆଶା କରୁଛେ ଜଗନ୍ନାଥ କୁମାର ଭଲ ଥିବ, ମୁଇଁ ଭଲ ଅଛେ। ଆଜ୍ଞା ବୋଲକ ଚଲ ଜିମା ନଦୀକି, ନଦୀ କେତେ ପାଣି ଅଛି ନଦୀକି ଦେଖମା ଯାଉ। ଆଉ ନଦୀ ପହଞ୍ଚି ଗଲୁ, ହା ଦେହ ଦେଖ ପାଣି କେତେ ଉତରୁଛି, ପୁରା କମ୍ ଆଇଛୁ ବେଶୀ ନିଆଁ ଉତରେ ଦେଖି ପକା ଦେ, ଦେଖି ପକ ନଦୀ କେନ୍ତା ପାଣି ଅଛେ। ଏଇଟା ସେ ରୋଡ଼ଟା, ଏଇଟା ଆଦି ବେଶୀ ପାଣି ନିଆଁ ଉତରେ, ଆଦି ନଦୀ ଦେଖି ପକା ଦେ, ନଦୀ ପାଣି ନଦୀ ବେଶୀ ପାଣି ନିଆଁ ଉତରେ, ଏଇଟା ପହିଲା ଉତରିଛି। ମାଇ ମୁଚି ନିହା ମାର କେ ମାଛ ମାରିଲି ଦେଖମା କହୁଥିଲି ତ, ନିହା ଯେଉଁ ପାଣି କି ଦେଖମା କେତେ ପାଣି ଅଛି ତଲିକେ ଯାଇକରି ଯେଉଁ ଟିକେ ଯେଉଁ ଆଦିଟା ଆମର ବ୍ରିଜ ଯା ହଉ, ଏଇଟା ଏ ବ୍ରିଜ ବନଲା, ଆମକେ ସବୁ ଜାଗା ଯିବାର ଲାଗି ବହୁତ ସୁବିଧା ହେଇଗଲା। ଏଇ ବ୍ରିଜଟା ବନଲା ବୋଲେ ଦେଖ ଦେଖି ପକା ଦେ ନଦୀ କେନ୍ତା ବ୍ରିଜ ଲାଗିଛି। ଏଇଟା ଏଇ ବ୍ରିଜଟା ଏଇଟା ବର୍ଷେ ବର୍ଷେ ହେଉଛି ବନିଛେ, ଯେମିତି ଏଖେନ ସେ ଖଣି ଯିବାର ଲାଗି ବହୁତ ଅସୁବିଧା ହେଉଥିଲା, ଏଖେନ ବ୍ରିଜ ବନଲା ବେଲେ ମସ୍ତ ସୁବିଧା ହେଇଗଲା ଏଠି ଯିବାର ଲାଗି। ଆଉ ଦେଖ ପକ ଏଇ ବ୍ରିଜ ବନିଗଲା, ଏଇଟା ବହୁତ ଅସୁବିଧା। ଆମ ସବୁ ଜାଗା ତହସିଲ କାମ ସବୁ ଜାନା ଆନା କରୁଥିଲା, ବହୁତ ଡୁଙ୍ଗା ଥି ପାରୁଥିଲେ ନା ଡୁଙ୍ଗା ଲାଗୁଥିଲା, ଆଖୁ ଭରିକରି ଜାନା ଆନା ନେଇ ହେଉଥିଲା। ଏଇଟା ପାଣି ବେଶୀ ନିହା ଭରି ଆଦେ, ଏଇଟା ତ ପହିଲ ବର୍ଷା ହେଇଛେ, ପହିଲ ଉତରୁଛେ ଆଦେ, ଟିକେ ଟିକେ ଉତରୁଛେ, ବେଶୀ ନିହା ଉତରେ ଦେଖି ପକା ଆଦେ, ପାଣି ବେଶୀ ନିନ ଦେଖି ପକା ଆଦେ, ପାଣି ବେଶୀ ନିହା ନି ଉତରବାର, ଆଡ଼େ ଟିକେ ଟିକେ ଉତରୁଛେ ବେଶୀ ନି ଉତରବାର। ଏବେ ନିହା ଉତରେ, ଏଇଟା ତ ପହିଲ ବର୍ଷା ହେଇଛେ ନିହା ଉତରେ, ନଦୀ ଦେଖିଲ ତମ ନଦୀ କେନ୍ତା ଅଛେ ଯେ, ପାଣି କେନ୍ତା ଉତରୁଛି ନଦୀ ଦେଖି ପକା ଆଦେ। ବ୍ରିଜ ପୁରା କେତେ ଲମ୍ବା ଅଛେ, ବହୁତ ଲମ୍ବା ଅଛେ ହଉ, ଦେଖି ପକା ଆମର ବ୍ରିଜଟା କେନ୍ତା ଅଛେ, ବହୁତ ଲମ୍ବା ଅଛେ ଦେଖି ପକା ଦେ, ବେଶୀ ଦୂର ନିନ ଆଦେ, ବେଶୀ ତ ନିହା ଉତରେ ପାଣି ହଉ। ଏଇଟା ପହିଲା ଉତରିଛେ ଦେଖି ପକ, ବ୍ରିଜ ବହୁତ ଲମ୍ବା ବ୍ରିଜ ଅଛେ ଦେଖି ପକା ଆଦେ, ବାବୁ ଗୋଟେ କେନ୍ତା ନା ଗାଧୋଉଛନ୍ ଏଠାନେ, ବେଶୀ ଲମ୍ବା ନିନ ଏତ୍କି ନା ଅଛେ, ଦେଖିଲ ତ ପାଣି କେନ୍ତା ଅଛେ ଯେ। ଆଉ କେନ୍ତା ଲାଗ୍ଲା ମୋର ଭିଡ଼ିଓ, ଭଲ ଲାଗିଲେ ଲାଇକ୍ କରବ, ସେୟାର କରବ, ସବସ୍କ୍ରାଇବ୍ ଲାଗି ନି ଭୁଲବାର ହେଲା।